ଦର୍ଶକ ବନ୍ଧୁ, ବର୍ତ୍ତମାନ କଳାକାରଙ୍କୁ ନେଇ ବିବାଦ ଦେଖାଦେଇଛି। ଯଦି ଦେଖିବା, ବିଗତ ଦିନରେ କଳାକାରମାନଙ୍କୁ ନେଇ ମଧ୍ୟ ବିବାଦ ସାମ୍ନାକୁ ଆସିଥିଲା। ଯଦି ବର୍ତ୍ତମାନ ବି ଯଦି ଦେଖିବା, ଗୁଲୁଆ ଆଉ ବର୍ଷାଙ୍କର ବିବାଦ ମଧ୍ୟ ଏବେ ଦେଖିବାକୁ ମିଳିଛି। ତ କାହିଁକି ଏମିତି ବିବାଦ ବାରମ୍ବାର ଘଟୁଛି? ଯେତେବେଳେ ଲୋକଲୋଚନକୁ ଆସୁଛନ୍ତି, ସମସ୍ତେ ଲୋକ ପସନ୍ଦ କରୁଛନ୍ତି, ତାପରେ କିଛି ଦିନ ଗଲା ପରେ ବିବାଦ ଆସୁଛି। କ'ଣ ପାଇଁ ଏ ବିବାଦ ଆସୁଛି? ବିବାଦ ଆସିବାର କାରଣ କ'ଣ କ'ଣ ହେଇଥାଇପାରେ ତାଙ୍କ ଭିତରେ? ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତ କ'ଣ କହିବେ ସେ ଏ ବିଷୟରେ? ତ ଆପଣ ପରିଚୟ ଦେବେ ପ୍ରଥମେ। ନମସ୍କାର, କ୍ୟାପ୍ଟେନ୍ ଓମକାର। ତ ଦେଖିବା, ଯୋଉ ବିଗତ ଦିନରେ କଳାକାରଙ୍କୁ ନେଇ କିଛି ବିବାଦ ଆସିଥିଲା, ତ ବର୍ତ୍ତମାନ ଯୋଉ ଗୁଲୁଆ ବର୍ଷାଙ୍କର ବିବାଦ ଆସିଛି, କ'ଣ କହିବେ ସେ ନେଇ? ଦେଖନ୍ତୁ, ଗୁଲୁଆ ବର୍ଷା ବି ଜଣେ ଜଣେ କଳାକାର, ସେ ଜଣେ ଜଣେ ପରିଚିତ ୟୁଟ୍ୟୁବର କଳାକାର। କିନ୍ତୁ ଏମାନେ କଳାକାର ହେଇକି ବି କଳାରେ କଳଙ୍କ। କାରଣ ତମେ ଓଡ଼ିଶାରେ ପରିଚିତ ହେଇସାରିଲା ପରେ ଯଦି ତମର ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଉଛି ଆଉ ଏବଂ ସେ ଝଡ଼କୁ ପବ୍ଲିକ୍ ଆଗରେ ଉପସ୍ଥାପନ କରୁଛ ଆଉ ତୁମର କଳି ଦାଣ୍ଡରେ ପଡ଼ି ହାଟରେ ପଡ଼ୁଛି, ତାଠୁ ନିର୍ଲଜ୍ଜ କଥା ଆଉ କିଛି ନାହିଁ। ଆଉ ବି ଯଦି ଆମେ ଯଦି ଦେଖିବା, ଏଇ ଯେଉଁ କଳାକାରମାନେ ରହିଲେ, ଏମାନେ ଆକ୍ଚୁଆଲି ବାସ୍ତବ କ୍ଷେତ୍ରକୁ ଗନେ କଳାକାର କେଉଁମାନେ ହୁଅନ୍ତି ନା, ଆମର ଗୋଟେ ଢଗ ଅଛି, ଅତି ବେହିଆ ଯିଏ ସିଏ ସଭାରେ ନାଚେ। କାରଣ ବେହିଆ ନହେଲେ ଜଣେ କଳାକାର ହେଇପାରିବନି। ତେଣୁ ଆଜିକା ଦିନରେ ଯେଉଁ କଳାକାରମାନେ, 100ରୁ 90 ଜଣ ରେକର୍ଡ଼ ବେହିଆ, ସର୍ବକାଳୀନ ନିର୍ଲଜ୍ଜ। ସରକାର କହିଥିଲେ ଆମେ ଦୁଇ ଆମର ଦୁଇ, କିନ୍ତୁ ଏ କଳାକାରମାନେ କ'ଣ ବୁଝିଲେ ନା ଆମେ ଦୁଇ ଆମର ଦୁଇ। କିନ୍ତୁ ଏଇ ଯେଉଁ ଦୁଇଟା ଛୁଆ ସରକାର କହିଥିଲେ, ଏମାନେ ଭାବି ନେଇଛନ୍ତି ଦୁଇଟା ମାଇପ ସରକାର ବୋଧେ କହିଛନ୍ତି, ସେଇଥିପାଇଁ କହିଛନ୍ତି ଆମେ ଦୁଇ ଆମର ଦୁଇ। ଆପଣ ସିନେମା କୁହନ୍ତୁ, ସିରିଏଲ କୁହନ୍ତୁ, ଯାତ୍ରା କୁହନ୍ତୁ, 100ରୁ 98 ଜଣଙ୍କର ଦୁଇଟା ତିନିଟା ଆଜ୍ଞା ମାଇକିନା। ସିଏ ତାକୁ ଛାଡ଼ିକି ଆଉ କାହାକୁ ବାହା ହେଇଯାଉଛି, ତା ସ୍ତ୍ରୀ ତାକୁ ଛାଡ଼ିକି ଆଉ କାହାକୁ ବାହା ହେଇଯାଉଛି। ଆପଣ ରେକର୍ଡ଼ ଦେଖୁନାହାନ୍ତି, ମାନେ ଫର୍ଦ୍ଦ ବାଇ ଫର୍ଦ୍ଦ ଉଲଟାନ୍ତୁ। ପ୍ରତ୍ୟେକ ମାସ ଡେ ବାଇ ଡେ କାହାର କାହାର ରେକର୍ଡ଼। ଅନୁଭବ ବର୍ଷା ଗଲେ, ପୁଣି ତା ଦେହରେ ସିରିଏଲ ଏଇ ଯେଉଁ ଯାତ୍ରା ବାଲି ସୋନାଲି, ପୁଣି ସିରିଏଲର ସେ ଯେଉଁ ଜେଲ୍ ଯାଇଛି। ଏମିତି ପ୍ରତ୍ୟେକ କାହାଣୀ ଖେଳେଇବେ, କାହାର ଆଜ୍ଞା ଦୁଇଟା ତିନିଟା ସ୍ତ୍ରୀ ନାହିଁ ବୋଲି କେହି କହିପାରିବେନି। ପୁଣି ତାପରେ ଯାହା ପରକୀୟା ପ୍ରୀତି ଚାଲିଛି ଛାଡ଼। ତେଣୁକରି ତମେ ଗୋଟେ ପରିଚିତ ହେଇସାରିଲା ପରେ ତମେ ଏସବୁ କାହିଁକି କରୁଛ? ଯଦି କରୁଛ, ତାକୁ ଘର ଭିତରେ ରଖ। ଏ କଥା ଯେ କେବଳ ଆମର କଳାକାରଙ୍କ ଜୀବନରେ ଘଟୁଛି ତା ନୁହେଁ, ଆମ୍ ଆଦମୀ ଜୀବନରେ ବି ଘଟୁଛି। କିନ୍ତୁ ସିଏ ତ ଆସିକି ସୋସିଆଲ ମିଡ଼ିଆ ଏମିତି ବକୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣ ନ୍ୟୁଜ୍ ଖୋଲିବେ, ପୁରା ମୁଖ୍ୟ ଶୀର୍ଷକ ହେଉଛି ଗୁଲୁଆ ଆଉ ହେଉଛି ବର୍ଷା। ନ୍ୟୁଜ୍ ବାଲା ବି କାହିଁକି ତାକୁ ନ୍ୟୁଜ୍ କରୁଛନ୍ତି, ମୁଁ ବି ଜାଣିପାରୁନି। ତାଙ୍କର ଏପର୍ଯ୍ୟନ୍ତ କେସ୍ ହେଇନି, ଥାନାରେ ବି ମଧ୍ୟ ରୁଜୁ ହେଇନି, ତାପରେ ବି ମୁଖ୍ୟ ପ୍ରସଙ୍ଗ। ତ ଆମେ ଦେଖିବା, ଏଇ ଯୋଉ ଜିନିଷକୁ କରିବାର ତାଙ୍କର ଉଦ୍ଦେଶ୍ୟ ରହିଛି କି ଭାଇରାଲ ହେବା ପାଇଁ ଏସବୁ କରୁଛନ୍ତି କି ସେମାନେ? ନା, ଭାଇରାଲ ନୁହେଁ। ମାନେ ବର୍ଷା ଆଉ ଗୁଲୁଆର ଯାହା ବୟାନ ଜଣାପଡ଼ୁଛି, ଏଥିରେ ଝଡ଼ ସୃଷ୍ଟି ହେଉଛି। ଏ ଗୋଟେ ହାତରେ ତ ତାଳି ବାଜିବନି। ଯଦି କେସ୍ ରୁଜୁ ହୁଏ, ତଥ୍ୟ ଭିତ୍ତିକ ପୁଲିସ ଯଦି ତଥ୍ୟ ସଂଗ୍ରହ କରେ, ଜଣାପଡ଼ିବ। ଫିର୍ ବି ଇଏ ଗୁଲୁଆ କହୁଛି ଇଏ ତାକୁ ବ୍ଲାକମେଲିଂ କରୁଛି 50 ଲକ୍ଷ, 1 କୋଟି। ବର୍ଷା କହୁଛି ପରକୀୟା ପ୍ରୀତି ଅଛି, ପ୍ରମାଣ ଅଛି। ଯାହା ବି ହେଲେ ଏଇଟା ହେଇଥିବ, କାରଣ କଳାକାର ବା କଳାକାରର କଳାକାର ନାମଟା ରହିବ, ଇଏ ନିଶ୍ଚିତ। ଆଗ କଳାକାର ଏ କଳାକାର ଭିତରେ ବହୁତ ଡିଫରେନ୍ସ। ଏଇ ଦଶନ୍ଧି ଭିତରେ କଳାକାର ଗୁଡ଼ା ଆପଣ ଦେଖିବେ ଦୁଇଟା ତିନିଟା ବାହା ହେଇକି ଏମିତି ନାଟକ କରୁଛନ୍ତି। କିନ୍ତୁ ବିଗତ ଦିନରେ ଯିବା, ଆପଣ ଦେଖନ୍ତୁ, ବିଜୟ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି, ହର ପଟ୍ଟନାୟକ, ମିହିର ଦାସ, ଏମାନେ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ କରିଥିଲେ ସତ, କିନ୍ତୁ ଦୁଇଟା ତିନିଟା ସ୍ତ୍ରୀ ଆଜ୍ଞା ରଖିନାହାନ୍ତି। ଏମାନଙ୍କର ପ୍ରେମଟା ସତ ଚିରନ୍ତନ ଥିଲା। କାହିଁ କେତେବେଳେ ତାଙ୍କ ପରିବାରର ତ ଝଡ଼ ଆସିନି, କେତେବେଳେ ଏମିତି ମାନେ ବେହିଆପଣ ତାଙ୍କର ଅଛି ବୋଲି ଲୋକ କେବେ ତାଙ୍କୁ ଆଲୋଚନା କରିନାହାନ୍ତି। କିନ୍ତୁ ଆଜିକା ଦିନର କଳାକାରମାନଙ୍କୁ କାହିଁକି କରୁଛନ୍ତି? ଏମାନେ ପରିଚିତ ହେଇସାରିଲା ପରେ ଏଙ୍କ ଭିତରେ ଥିବା ରାକ୍ଷସ ରୂପଟାକୁ ପଦାକୁ ଦେଖାଉଛନ୍ତି, ଲୋକମାନଙ୍କ ଆଗରେ କ'ଣ କରୁଛନ୍ତି ନା ପତିଆର କରୁଛନ୍ତି। ତେଣୁ ଏସବୁ ଜିନିଷ କରିବା କଥା ନୁହେଁ। କଳାକୁ ସମ୍ମାନ ଦେବା ଉଚିତ। ଲୋକମାନେ ତୁମକୁ ଭଲ ପାଉଛନ୍ତି, ତୁମର ଅଭିନୟ ଦେଖୁଛନ୍ତି, ତୁମକୁ ପସନ୍ଦ କରୁଛନ୍ତି, ମହୋତ୍ସବ ଫୋତ୍ସବ ଆଦିରେ ତୁମକୁ ଡାକୁଛନ୍ତି। ତା ଭିତରେ ଯଦି ତମେ ନିଜର ଏଇ କୁତ୍ସିତ ରୂପକୁ ଦେଖେଇବ, ତେଣୁ ଲୋକମାନେ ତୁମକୁ କ'ଣ ଫଲୋ କରିବେ? ଲୋକମାନେ ତୁମ ପାଖରୁ କ'ଣ ଶିଖିବେ? ତୁମକୁ ଲୋକମାନେ ଯେଉଁ ଜାଗାରେ ନେଇକି ବସେଇଲେ, ସେ ଜାଗାରେ ତୁମେ ବସିକି ଯଦି ଏଇଭଳି ଭାବରେ କଦାକାର ଆଉ କଦର୍ଯ୍ୟ, ନିଜ ମାନେ ସ୍ତ୍ରୀ ସହିତ ହଉ କି ପରିବାର ସହିତ ହଉ, ସମାଜ ସହିତ ହଉ ବ୍ୟବହାର କରିବ, ତେଣୁ ଲୋକମାନେ ତୁମକୁ ଗ୍ରହଣ କରିବେନି। ତେଣୁ କଳା ଆଉ କଳା ହେଇକି ନାହିଁ। ଏଇ ଦେଖୁନାହାନ୍ତି ଆପଣଙ୍କର ଷ୍ଟେଜ୍ରେ ଦେଖନ୍ତୁ, ଦୁଇ ତିନିଟା ଝିଅ ଟୋଟାଲ୍ ଆଉଛନ୍ତି, ଉଭା ନଙ୍ଗଳା ହେଇକି ନାଚି ହେଉଛନ୍ତି। ସରକାର ବି ମଧ୍ୟ ଚୁପ୍। ସରକାର ଯଦି, ସରକାର କହୁଛି କ'ଣ ନା, ପ୍ରଶାସନ କହୁଛି ସେମାନେ ତାଙ୍କ ନାଁରେ କେହି କମ୍ପ୍ଲେନ୍ କରୁନାହାନ୍ତି। ଆରେ, କମ୍ପ୍ଲେନ୍ କ'ଣ କରିବେ? ତୁମର ତ ଗୋଟେ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ପେଜ୍ ଥିବ। ପ୍ରତ୍ୟେକ ସରକାର ଗୋଟେ ମିଡ଼ିଆ ପେଜ୍ ଅଛି, ଅନୁଧ୍ୟାନ କରୁଛନ୍ତି କିଏ କ'ଣ କରୁଛି। ତୁମେ ସେଇଟାରୁ ନିଜ ଆଡ଼ୁ ଏଫଆଇଆର୍ ଇସ୍ୟୁ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟ ନେଉନା। ଅଲଗା ଇଏର ଦେଖନ୍ତୁ, ଗୋଟେ ଯଦି ଆମର ପଶୁ, ଜୀବନ୍ତ ପଶୁର ଭିଡ଼ିଓଟେ ଛାଡ଼ିଦେଲା ବେଳକୁ ଆରେଷ୍ଟ କରିଦେଉଛ। କୌଣସି ଧର୍ମ ସମ୍ବନ୍ଧୀୟ ମନ୍ତବ୍ୟ ଦେଲା ବେଳକୁ ନିଜ ଆଡ଼ୁ କେସ୍ ରୁଜୁ କରୁଛ, କିମ୍ବା କୌଣସି ଧାରୁଆ ଅସ୍ତ୍ର ଭଲ ମନ୍ଦ ଇଏ କରିକି ଯଦି ଆମେ ଫେସବୁକ୍ରେ ଛାଡ଼ିବା, ନିଜ ଆଡ଼ୁ ତୁମେ ଏଫଆଇଆର୍ ଇସ୍ୟୁ କରୁଛ। କିନ୍ତୁ ସିଏ ଉଲଗ୍ନ ହେଇକି ଆସିକି ନାଚୁଛନ୍ତି, ସେତେବେଳକୁ ଏଫଆଇଆର୍ ନାହିଁ ନା? ତେଣୁକରି ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ, ଚିନ୍ତନ କରିବା ଉଚିତ। ଆଉ କଳାକାରମାନଙ୍କୁ କହିବି, କଳାକାରମାନେ, ତୁମେ ଯେଉଁ ଜାଗାରେ ଅଛ ଆହୁରି ଉଚ୍ଚ ଜାଗାକୁ ଯାଅ। ତୁମେ ନିମ୍ନଗାମୀ ହୁଅନି, ତୁମେ ଉର୍ଦ୍ଧ୍ୱଗାମୀ ହୁଅ। ତୁମେ ନିଜ ସ୍ତ୍ରୀ କଥା ପରିବାର ଭିତରେ ନ ରଖି ଆସିକି ମୋତେ ମାରିଦେଲା, କାଟିଦେଲା, ମୋତେ ପଇସା ମାଗିଲା, ଇଏ ମାଗିଲା, ଯଦି ମାଗେ, ତୋ ସ୍ତ୍ରୀ ମାଗିଲା, ଅସୁବିଧା କ'ଣ? ତୋର ଫ୍ୟାମିଲି ନେଇକି, ଗାଁ ଲୋକ ନେଇକି କିମ୍ବା ବନ୍ଧୁବାନ୍ଧବ ନେଇ ବୁଝେଇବୁ ନା ଆସିକି ସୋସିଆଲ ମିଡ଼ିଆରେ ନ୍ୟୁଜ୍ ଆଗରେ ଏଇଭଳିଆ ସବୁ କହିବ? ଆଁ, ଲୋକ ହସା ହେଉଛ। ଏଇଟା ମୁଁ ବା କହିଲି ଗୋଟେ କଥା, ଯେଉଁ ଗାଁରେ କୁହନ୍ତି, ମାନେ 100ରୁ 90% ଏମାନେ ହେଲେ ସର୍ବକାଳୀନ ନିର୍ଲଜ, ରେକର୍ଡ଼ ବେହିଆ। ତେଣୁ ଏମାନଙ୍କୁ ଆଉ ଏଙ୍କ କଳା ଅଭିନୟ ଦେଖିବା କଥା ନୁହେଁ, ଏମାନଙ୍କୁ ଗ୍ରହଣ କରିବା କଥା ନୁହେଁ। ଏଇଟା ଯେଉଁଠୁ ଆଇଥିଲେ ସେଇଠିକି ଯାଆନ୍ତୁ। ଏତେ ନିର୍ଲଜରେ ସମାଜ କ'ଣ ଶିଖିବ? ଆଁ, ନିଜ ଅଭିନୟକୁ ଉଚ୍ଚରେ ରଖ, ଲୋକମାନେ ତୁମକୁ ଗ୍ରହଣ କରିବେ। ଆଉ ନୀଚ ହେବ, ଲୋକମାନେ ତୁମକୁ ଏମିତି ଭାବରେ ଫିଙ୍ଗିଦେବେ, କେଉଁଠି ପଡ଼ିବ ହିସାବ ନାହିଁ। ବିନା ବାତ୍ୟାରେ ତୁମ ଲୁଙ୍ଗି ଉଡ଼ିଯିବ।